ପ୍ରଶାନ୍ତ କୁମାର ମହାନ୍ତି ଚାକିରିରୁ ଅବସର ନେବା ପରିପ୍ରେକ୍ଷୀରେ କର୍ମଚାରୀ ସେବା ସାଧକ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ଜଳଯୋଗାଣ ଶ୍ରମିକ କର୍ମଚାରୀଙ୍କର ପ୍ରିୟ ନେତା ତଥା ରାଜ୍ୟ ସଭାପତି ଏବଂ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ସରକାରୀ ଚାକିରିରୁ ଗତ ଜାନୁଆରୀ 31 ତାରିଖ ଦିନ ଅବସର ନେବା ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ କେନ୍ଦ୍ରାପଡ଼ା ଜିଲ୍ଲା ପାନୀୟ ଜଳଯୋଗାଣ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ବର୍ଣ୍ଣାଢ୍ୟ ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବରିଷ୍ଠ ଇଞ୍ଜିନିୟର ବସନ୍ତ କୁମାର ସେନାପତି, ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରତୀନ୍ଦ୍ର କୁମାର ମଲ୍ଲିକ, ଅଧ୍ୟକ୍ଷ ଯନ୍ତ୍ରୀ ଇଞ୍ଜିନିୟର ଅଜୟ କୁମାର ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ କୁମାର ବେହେରା, ଯାନ୍ତ୍ରିକ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ବ୍ରହ୍ମ, ରାଜ୍ୟ ସମ୍ପାଦକ ସୁଜିତ କୁମାର ନାୟକ, କେନ୍ଦ୍ରାପଡ଼ା ଯାନ୍ତ୍ରିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ନାୟକ ଶ୍ରୀ ମହାନ୍ତିଙ୍କର ଶୃଙ୍ଖଳିତ ଚାକିରି କାଳରେ ଏବଂ କର୍ମଚାରୀମାନଙ୍କ ନେତୃତ୍ୱ ନେବାରେ ଏକ ନିଷ୍ଠାପର କର୍ମଦକ୍ଷତାର ଭୂୟସୀ ପ୍ରଶଂସା କରିଥିଲେ ଏବଂ କେନ୍ଦ୍ରାପଡ଼ାର ସମସ୍ତ କର୍ମଚାରୀ ଶ୍ରୀ ମହାନ୍ତିଙ୍କୁ କର୍ମଚାରୀ ସେବା ସାଧକ ଭାବରେ ସମସ୍ତ ଅତିଥିମାନେ ପରିଚିତ କରାଇବା ସହିତ ଏବଂ ସ୍ୱତନ୍ତ୍ର ସ୍ମରଣିକା କର୍ମଚାରୀ ସେବା ସାଧକ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି। ଶ୍ରୀ ପ୍ରଶାନ୍ତ ମହାନ୍ତି ଅନ୍ତରର ସହ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ କେନ୍ଦ୍ରାପଡ଼ାର କର୍ମଚାରୀମାନେ ମିଶି ଶ୍ରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସଭାକୁ ଶେଷରେ ଭାଗୀରଥୀ ମହାନ୍ତି ସମାରୋହକୁ ଉଦ୍ଯାପନ କରିବା ସହ ସଭାସାଙ୍ଗ କରିଥିଲେ। Bureau report, G 24 Odisha.